ପୁଣି ପଦାରେ ପଡିଲା ସରକାରୀ ମେଡିକାଲର ଗୁମର। ପ୍ରସୂତି ବିଭାଗରେ ବେଡ୍ ପାଇଁ ଲାଞ୍ଚ ନେଉଛନ୍ତି କର୍ମଚାରୀ। ପୁରୀ ସଦର ମୁଖ୍ୟ ହସ୍ପିଟାଲରୁ ଆସିଲା ସାଙ୍ଘାତିକ ଅଭିଯୋଗ, ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। ବହୁ ଚର୍ଚ୍ଚିତ ମାସ୍କ ଓ ପିପିଇ କିଟ୍ ଦୁର୍ନୀତି ମାମଲା ଆଜି ଲୋକାୟୁକ୍ତଙ୍କ ପାଖରେ ଚୂଡ଼ାନ୍ତ ଶୁଣାଣି। ଗତ ନଭେମ୍ବର 23ରେ ହାଜର ନ ହୋଇ ଲିଖିତ ଜବାବ ରଖିଥିଲେ ମୁଖ୍ୟ ଶାସନ ସଚିବ। ପରଲୋକରେ ସୁର ବାବା ଭୁବନେଶ୍ୱର ତ୍ରାହି ଅଚ୍ୟୁତ ଆଶ୍ରମ ସ୍ରଷ୍ଟା ସୁରେନ୍ଦ୍ରନାଥ ମିଶ୍ରଙ୍କ ପରଲୋକ। ତେବେ ଶାରୀରିକ ଅସୁସ୍ଥତା ଯୋଗୁଁ ଆପୋଲୋରେ ଚାଲିଥିଲା ଚିକିତ୍ସା। ପ୍ରଥମେ 2015ରେ ଆଶ୍ରମ କେରଳରେ ହୋଇଥିଲେ ଗିରଫ। ଜୟଆଗ୍ରା ମେଟ୍ରୋ ରେଳ ପରିଚାଳନା ନିର୍ମାଣ କାର୍ଯ୍ୟର ଆଜି ଶୁଭାରମ୍ଭ। ଭିଡ଼ିଓ କନ୍ଫରେନ୍ସିଂ ଜରିଆରେ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। 2 କରିଡର ତିଆରି ନେଇ ରହିବ ପ୍ରସ୍ତାବ। ଏବଂ କୁହୁଡ଼ି ଆସ୍ତରଣରେ ଉପକୂଳ ଓଡ଼ିଶା, ଆଜି 8 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ। ଆଗାମୀ 5 ଦିନ ତାପମାତ୍ରାରେ ହେବନି ପରିବର୍ତ୍ତନ, ବଢ଼ିବ ଥଣ୍ଡା।